ଦୈତାରୀ ଖଣି ପ୍ରଭାବିତ ଅଞ୍ଚଳର ଲୋକମାନେ ସର୍ବନିମ୍ନ ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି। ଇନି ଗ୍ରାମବାସୀଙ୍କ ତରଫରୁ ପ୍ରଥମେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳଙ୍କ ପାଖରୁ ଅଭିଯୋଗକାରୀ କୌଣସି ସୁଫଳ ନ ପାଇବାରୁ ଗ୍ରାମବାସୀ ଜାତୀୟ ଅନୁସୂଚିତ ଜନଜାତି କମିଶନରଙ୍କୁ ଜଣାଇଥିଲେ। ପରେ ଏନେଇ କମିଶନର ଗ୍ରାମବାସୀଙ୍କୁ ଦେଇଥିବା ଅଭିଯୋଗ ଉପରେ କି କାର୍ଯ୍ୟାନୁଷ୍ଠାନ କେନ୍ଦୁଝର ଜିଲ୍ଲାପାଳ ନେଇଛନ୍ତି ତାହା ଜାଣିବା ପାଇଁ ଏକ ନୋଟିସ୍ କରିଥିଲେ। ଅଭିଯୋଗ ଅନୁସାରେ ଦୈତାରୀ କନ୍ଥାଝରି ଦଲକି ତାଳପଦା ଓ ବଳିପର୍ବତ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମର ପ୍ରକୃତ ସମସ୍ୟାଗୁଡ଼ିକ ଜାଣିବା ପାଇଁ ଗତକାଲି ଏସ୍ସିଟି କମିଶନର ଓ ତାଙ୍କର ଟିମ୍ ସହିତ ତାଳପଦା ଗାଁ ପରିଦର୍ଶନ କରିଥିଲେ। ଏନେଇ ଆୟୋଜିତ ବୈଠକରେ ଆଦିବାସୀ ଗ୍ରାମର ମହିଳା ପୁରୁଷ ଓ ଯୁବକ ଯୁବତୀମାନେ ଜଣକ ପରେ ଜଣେ ସେମାନଙ୍କର ସମୀକ୍ଷା କରିବା ସଙ୍ଗେ ସଙ୍ଗେ ଲିଖିତ ଆକାରରେ କମିଶନରଙ୍କୁ ଦେଇଥିଲେ। କମିଶନର କହିଛନ୍ତି ଉକ୍ତ ଅଭିଯୋଗକୁ ଅନୁଧ୍ୟାନ କରିବୁ ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କରି ଏହାର ଯଥାଶୀଘ୍ର ସମାଧାନ କରାଯିବ। ଆଜ୍ଞା, ଆମର ଯେଉଁ ଯେଉଁ ଅସୁବିଧା ହେଉଛି ଆମେ କହିଲୁ, ଆମ ତ ହେଲେ ଲୋକାଲୋକ ତାଳପଦାର ଆମର ମାଇନିସ୍ଟା, ତାଳପଦା ନାଁରେ ହେଇଛି ମାଇନିସ୍ଟା, ତାପରେ ମାଇନିସ୍ ଯଦି ହେଇଛି ସେ ଆମର କେତେ 700 ଘର କି 800 ଘର ଆମର ତାଳପଦାର ଅଛନ୍ତି। ମୁଁ ତ ମୂର୍ଖ ଲୋକ, ମୁଁ ଜାଣିନାହିଁ। ଅଧା ଲୋକ ପାଇଛନ୍ତି ଚାକିରି, ଅଧା ଲୋକ ପାଇନାହାନ୍ତି। ଆମର ଯେତିକି ଗୁମୁଡ଼ୁ ସାହି ତାଳପଦା ପିଲା, କିଏ ବାଙ୍ଗାଲୋର ଯାଉଛି, କିଏ ଚେନ୍ନାଇ ଯାଉଛି, କିଏ ଗୁଜୁରାଟ ଯାଉଛି, କିଏ ରାସମିଲ ଯାଉଛି, କିଏ ଭୁବନେଶ୍ୱର ଯାଉଛି, କିଏ କଟକ ଯାଉଛି, କାମ ଟିକେ ପାଇପାରୁନାହାନ୍ତି। ତାପରେ ଆମ ବରେଇଗୁଡ଼ା ରାସ୍ତାଟା, ଆମ ତାଳପଦାରୁ ବରେଇଗୁଡ଼ା ପଞ୍ଚାୟତକୁ ଆମର ଜମା ରାସ୍ତା ନାହିଁ, ଖାଲି କାଦୁଅ ରାସ୍ତା। ଚାଉଳ ଗଣ୍ଡା ଆଣିକିରି ଗୋଟେ ଛୋଟ ଛୁଆର ମାସ ସେ ଯାଇପାରୁନାହିଁ। ଆମର ଯେଉଁ ଏଠି ଟାୱାର ଖୁଣ୍ଟି ନାହିଁ, ମାନେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଆମର ମେଡ଼ିକାଲ ବିଷୟରେ ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ଫୋନ୍ ଫାନ୍ କରୁଛୁ, ଧର ଛୋଟ ଛୁଆ ସିନା କାଖେଇକିରି ଖାନ୍ଦରେ ବୋହିକି ପଳେଇବୁ, ଯେ ମୋ ଶାଶୁ ଶ୍ୱଶୁର କି ଆଜି ମୋ ଦିଅର ନଣନ୍ଦର ଜ୍ୱର ହେଲା, ସେ ସାର୍ କେମିତି ତାକୁ ମୁଁ କାଖେଇକି ନେବି। ସେମିତି ଆମର ଗାଁ ସାହି ପଡ଼ିଶା ଆମେ ବହୁତ ହଇରାଣ ହେଉଛୁ ମେଡ଼ିକାଲ ଯିବା ପାଇଁ। ଆମେ ଫୋନ୍ କଲା ନେଟୱାର୍କ ପାଉନାହିଁ। ଆଜ୍ଞା, ଆମେ ଓଏମ୍ସକୁ ଜଣେ ଜଣେ ଥକିଗଲୁ, ନେଟୱାର୍କ ଗୋଟେ ବସାଉନା ଟାୱାର ଖୁଣ୍ଟି କହୁଛୁ, ତଥାପି ସିଏ ହଁ କହୁଛନ୍ତି ସାର୍। ଆଉ ଜମା ନା ସାର୍ କିଛି କରିପାରିଲା ନାହିଁ, କରୁନାହାନ୍ତି। ସ୍କୁଲ ଶିକ୍ଷା ଦେଇଛି ଆଜ୍ଞା, ହେଲେ ପାଣି ପାଇଁ ଆମର ଭାରି କଷ୍ଟ। ଯେଉଁ ଆମର ଇଏ ଯେଉଁଠି ପୁଲିଆ ହେଇନାହିଁ, ପୁଲିଆ ବି ଏପର୍ଯ୍ୟନ୍ତ କରିପାରିଲା ନାହିଁ। ଛୁଆମାନେ ମେଘ ହେଲେ, ନାଳ ବଢ଼ିଗଲେ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ଆମେ ନାଳ ପାଣି ଖାଇକିରି ଗୁମୁଡ଼ୁ ସାହିରେ ରହିଛୁ। ଆଜ୍ଞା, ଆମର ତ ଏତେ ଗରିବ ହେଇଛୁ, କିଛି ପାଉନାହିଁ, ଚାଉଳ ନାହିଁ, ସେ ଆମେ ଖଟିଲେ ଗଣ୍ଡା ଖାଉଛୁ, ନହେଲେ ନାହିଁ। ଆମର ବହୁତ ଗରିବ, ଛୁଆ ପିଲା ଏତିକି ଆମର ଅଛନ୍ତି। ମୁଁ କ'ଣଟା ପାଇଲି, କାମ ଟିକେ ପାଉଛି ନା କିଏ ଚାକିରି ଟିକେ ପାଉଛି, ମୋ ଛୁଆ ଯାଇ ବାହାରେ ଖଟୁଛନ୍ତି, ଜାଣିଛ। ଆଉ ମୁଁ କ'ଣ ନା କ'ଣ କରିକି ଖାଇବି, ଏଇ ଯେଉଁ ଛୁଆ ତିନିଟି ଅଛନ୍ତି, ମୋତେ କ'ଣଟା ଦେଲେ? ଆଜ୍ଞା, ଚାଉଳ ବି ପାଉନି, ସେ କାମ କରୁଛନ୍ତି, ସେ କାମ ବି ମୋତେ ଦେଉନାହାନ୍ତି, ତାହେଲେ ମୁଁ ଏଇନା କେମିତି? ସମସ୍ତେ କାମ ପାଉଛନ୍ତି, ମୋ ବେଳକୁ କାମ ନାହିଁ, ଛୁଆ ବାହାରେ ରହିକିରି କାମ କରୁଛନ୍ତି। ଆକ୍ଚୁଆଲି ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କ ମାଧ୍ୟମରେ ଗୋଟେ ସୋମୁଟ କେସ୍ ମୁଁ ଟେକ୍ଅପ୍ କମିଶନ ଟେକ୍ଅପ୍ କରିଥିଲା। ଆଉ ସେହି ପରିପ୍ରେକ୍ଷୀରେ ଆମେ ସେତେବେଳେ MD ଓଏମ୍ସିକୁ ମଧ୍ୟ ଡାକିଥିଲୁ, ତାଙ୍କ ସହିତ ବି ଏଠିକାର ପ୍ରୋବ୍ଲେମ୍ ବିଷୟରେ ବି ଡିସ୍କସନ୍ ହେଇଥିଲା। ସିଏ ବି ତାଙ୍କ ରିପୋର୍ଟ ରଖିଛନ୍ତି, ଏବଂ ସିଏ ରିପୋର୍ଟ ରଖିସାରିଲା ପରେ ପୁଣି ତାପରେ ବି ଲୋକମାନଙ୍କର କମ୍ପ୍ଲେନ୍ ଯାଇଥିଲା। ତେଣୁ ଆଗରୁ ଯେହେତୁ ଆମେ ଯେଉଁ ରିପୋର୍ଟଟା ରଖିଥିଲୁ MD ସାମ୍ନାରେ, ଏବେ ଯେଉଁ କମ୍ପ୍ଲେନ୍ ଗଲା, ଏଇ ଦୁଇଟାକୁ ବେସ୍ କରି କମିଶନ ଚିନ୍ତା କଲା ଯେ ଗ୍ରାଉଣ୍ଡ ଷ୍ଟଡି କରିକି ଆସିବ। ତେଣୁ କମିଶନ ଆଜି ଆସିଛି, ଆଜି କମିଶନ ବି ଦେଖିଲୁ, ଡାଇରେକ୍ଟ ଲୋକମାନଙ୍କ ସହିତ କଥା ହେଲା, ତାଙ୍କର ପାଖରୁ ଶୁଣିଲା, ଏବଂ ଏରିଆ ବି ମଧ୍ୟ କମିଶନ ଦେଖୁଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।